ଦେଖନ୍ତୁ, କଂଗ୍ରେସ ଆଜି ଦେଶରେ ଲୋକଙ୍କ ପାଖରେ ନାହିଁ କି ଓଡ଼ିଶାରେ ମଧ୍ୟ ଲୋକଙ୍କ ପାଖରେ ନାହିଁ, ସେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସୀମିତ ହୋଇଯାଇଛି। ତ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସେ ନାଟକ କରୁଛି, କିଛି ତ ଗୋଟେ କରିବ ମିଡ଼ିଆ ରହିବା ପାଇଁ, ତେଣୁ ଗଣମାଧ୍ୟମ ରହିବା ପାଇଁ କଂଗ୍ରେସ ଏ ପ୍ରକାର କିଛି ନାଟକ କରୁଛି। ନାଟକକୁ ଲୋକ ବୁଝିସାରିଛନ୍ତି, କଂଗ୍ରେସକୁ ମଧ୍ୟ ଉଚିତ ସ୍ଥାନରେ ରଖିସାରିଛନ୍ତି। ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଖରେ ନାହିଁ, ଯେଉଁ ରାଜନୈତିକ ଦଳ ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ବିତୃଷ୍ଣା ଆସିଯାଇଛି, ଯେଉଁ ରାଜନୈତିକ ଦଳକୁ ଓଡ଼ିଶାରେ ମଧ୍ୟ ସବୁଠାରୁ କମ୍ ଆସନ ଦେଇସାରିଛନ୍ତି ଓଡ଼ିଶାବାସୀ, ଏବଂ ଦେଶରେ ମଧ୍ୟ ସବୁଠାରୁ କମ୍ ଆସନ ଦେଇସାରିଛନ୍ତି, ତ ସେ ରାଜନୈତିକ ଦଳ ଉପରେ ଲୋକଙ୍କର ବିଶ୍ୱାସ ଯଦି ନାହିଁ, ତାହେଲେ ସିଏ କହିବ କ'ଣ ନାଟକ କରିବ, ଲୋକ ତାକୁ କେମିତି ବିଶ୍ୱାସ କରିବେ? କୌଣସି ପ୍ରକାର ବିଶ୍ୱାସ କରିବାର ନାହିଁ। ଲୋକ ଜାଣିସାରିଛନ୍ତି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶାରେ ହେଉ ଏବଂ ଦେଶରେ ହେଉ ସୁନାମି ଆରମ୍ଭ ହୋଇଛି। ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ମଧ୍ୟ ଓଡ଼ିଶାରେ ଏବଂ ଦେଶରେ ମଧ୍ୟ ବଢ଼ିବ।